ଆଭିମୁଖ୍ୟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତ କ୍ରମରେ କେନ୍ଦ୍ରମନ୍ତ୍ରୀ 9:30ରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମେ ମଞ୍ଚେଶ୍ୱରରୁ ବାହାରି ତାଳଚେର ରୋଡ଼ଠାରେ ପହଞ୍ଚିବେ। ସେଠାରେ ପ୍ରାୟ 15 ମିନିଟ୍ କାଳ ରେଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ପରେ ଅନୁଗୁଳ ବଳରାମ ତାଳଚେର ସୁନାଖଣି ଏବଂ ବୁଢ଼ାପଙ୍କ ରେଳ ଷ୍ଟେସନରେ ପହଞ୍ଚି ସମୀକ୍ଷା କରିବେ। ଏହା ସହିତ ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବେ। ଅପରାହ୍ନ 5:00ରେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବେ। ଏହି ସମୟରେ ସେ ରେଳ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ତେବେ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଢେଙ୍କାନାଳ ଗସ୍ତ ରହିଛି। ଆଜି ଦିନିକିଆ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତ କ୍ରମରେ କେନ୍ଦ୍ରମନ୍ତ୍ରୀ 9:30ରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମେ ମଞ୍ଚେଶ୍ୱରରୁ ବାହାରି ତାଳଚେର ରୋଡ଼ଠାରେ ପହଞ୍ଚିବେ। ସେଠାରେ ପ୍ରାୟ 15 ମିନିଟ୍ କାଳ ରେଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ପରେ ଅନୁଗୁଳ ବଳରାମ ତାଳଚେର ସୁନାଖଣି ଏବଂ ବୁଢ଼ାପଙ୍କ ରେଳ ଷ୍ଟେସନରେ ପହଞ୍ଚି ସମୀକ୍ଷା କରିବେ। ଏହା ସହିତ ତାଳଚେର ଅନୁଗୁଳ ଲୁପ୍ ଲାଇନ୍ର କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବେ। ଅପରାହ୍ନ 5:00ରେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବେ। ଏହି ସମୟରେ ସେ ରେଳ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ଦିନିକିଆ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତ କ୍ରମରେ କେନ୍ଦ୍ରମନ୍ତ୍ରୀ 9:30ରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମେ ମଞ୍ଚେଶ୍ୱରରୁ ବାହାରି ତାଳଚେର ରୋଡ଼ଠାରେ ପହଞ୍ଚିବେ। ସେଠାରେ ପ୍ରାୟ 15 ମିନିଟ୍ କାଳ ରେଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ପରେ ଅନୁଗୁଳ ବଳରାମ ତାଳଚେର ସୁନାଖଣି ଏବଂ ବୁଢ଼ାପଙ୍କ ରେଳ ଷ୍ଟେସନରେ ପହଞ୍ଚି ସମୀକ୍ଷା କରିବେ। ଏହା ସହିତ ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବେ। ଅପରାହ୍ନ 5:00ରେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବେ। ଏହି ସମୟରେ ସେ ରେଳ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ତେବେ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଢେଙ୍କାନାଳ ଗସ୍ତ ରହିଛି। ଆଜି ଦିନିକିଆ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତ କ୍ରମରେ କେନ୍ଦ୍ରମନ୍ତ୍ରୀ 9:30ରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମେ ମଞ୍ଚେଶ୍ୱରରୁ ବାହାରି ତାଳଚେର ରୋଡ଼ଠାରେ ପହଞ୍ଚିବେ। ସେଠାରେ ପ୍ରାୟ 15 ମିନିଟ୍ କାଳ ରେଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ପରେ ଅନୁଗୁଳ ବଳରାମ ତାଳଚେର ସୁନାଖଣି ଏବଂ ବୁଢ଼ାପଙ୍କ ରେଳ ଷ୍ଟେସନରେ ପହଞ୍ଚି ସମୀକ୍ଷା କରିବେ। ଏହା ସହିତ ତାଳଚେର ଅନୁଗୁଳ ଲୁପ୍ ଲାଇନ୍ର କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବେ। ଅପରାହ୍ନ 5:00ରେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିବେ। ଏହି ସମୟରେ ସେ ରେଳ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସନ୍ତି ତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।